हाय हेलो नमस्कार जुहार समस्तंको आज गोटे फेन थोड़े मन नुआ ब्लॉग वीडियो रे आपन मनको बहुत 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 स्वागत। आज कार्तिक पूर्णिमा आज डंगा ओलामा जेतु आज चंद्र ग्रहण धरुचे सेतेले बोली भोर 3:30 रे 4:00 भितर उठिकरि आय आमे देखुन रिंकी आउ मईटा डंगा बसेइछु। आसुन रिंकी केन डंगा बसुछन आसुन देखमा। डंगा देखुन बहुत सुंदर हिसाब से उहली जाउचे। ई डंगाटा आमे निजे घरे तयार करथिनु रिंकी आउ मुई मिसिकरी। आ देखुन इटा सकालो सकालो बाकी आसतिले समस्ते पाखर आखर सब लोक माने ई बंद के माने आमे न तो नदी तो निनो तो बंद अछे सेतिले इटा पाके देखुन इटा समस्ते आसतिले डंगा उहली जेतु आम संस्कृति आम परंपरा के समस्ते जानुछन चिन्हुछन आके आहुरी जानबे। देखुन रिंकी एबे काईटा देखुन पूजा करुछन। पूजा करी सारा पर घर के जिमा आउ सकाले आमे किन के जाउछु आसुन आखु आके देखमा। डोंगा तो भूले सेना एबे का जिमा आसुन रिंकी इटा बुले नुछे पैलेस आमर इने पैलेस अछे शैलेश्री पैलेस आसुन बुले नुछे रिंकी संगे आपन मानको भी शैलेश्री पैलेस। पैलेस के चिवार आगुरु इटा गोटे पाट अगणाटे अछे पड़ुचे बाटे बाटे। इ जगार कहसन कि राजा ତାଙ୍କର ପ୍ରଜାମାନଙ୍କ ସେ ମିଶିକିରି ଏଇ ଜାଗାରେ ସବୁ ତାଙ୍କର ପର୍ବପର୍ବାଣୀମାନେ ସବୁ ମାନୁଥିଲେ ଆଉ ସବୁ ତାଙ୍କର ପ୍ରଜାମାନଙ୍କ ଆଲୋଚନା ଏଇ ଜାଗାରେ କଥାବାର୍ତ୍ତା କରୁଥିଲେ। ଏଇଟା ଆମେ ଯିବା ଆସୁନ ବିଷ୍ଣୁ ମନ୍ଦିର। ଆପଣମାନଙ୍କୁ କହିଥିଲି ବିଷ୍ଣୁ ମନ୍ଦିର ଦେଖେନି ବୋଲି। ଇଆଡ଼େ ଆର ଫାଲେ ଶିବ ଭଗବାନଙ୍କ ମନ୍ଦିର ଅଛି ଆଉ ଏଇଫାଲେ ବିଷ୍ଣୁ ଭଗବାନଙ୍କ ମନ୍ଦିର ଅଛି। ଆସୁନ ମନ୍ଦିର ଯିମା ଆଉ ବୁଲମା ଆଉ ଭଗବାନଙ୍କୁ ଦର୍ଶନ କରିକିରି ଆସମା। କାହିଁ କେତେ ଯୁଗରୁ ଏ ମନ୍ଦିରଟା ନିର୍ମାଣ ହେଇଛେ ଏଇଟା ଶୈଳୀ ଆମର କିଶୋରିଣୀ ଦେବୀଙ୍କ ମନ୍ଦିର ନାଁରେ ନିର୍ମାଣ ହେଇଛେ ଏଇ ମନ୍ଦିରଟା ତାଙ୍କର ଗଚ୍ଛିତ ଧନରେ। ଆପଣ ଦେଖବେ ପୁଥିବେ ଦୁଇ ସାଇଡ଼ରେ ବନ୍ଧ ଅଛେ ମଝିରେ ଗୋଟେ ବ୍ରିଜ ଭାଗିର ଅଛେ ଆଉ ତାପରେ ଆମେ ମନ୍ଦିରକେ ଯାଇପାରମା ଚଲାପଥ ରାସ୍ତା ଅଛେ। ଆସୁନ ମନ୍ଦିରକେ ଯିମା ଆଉ ଦର୍ଶନ କର୍ମା ଭଗବାନକେ। ଦେଖୁନ ଚାରିଆଡ଼େ ବହୁତ ସୁନ୍ଦର ଦିଶୁଛେ। ଏଇ ଜାଗାରେ ଡଙ୍ଗା ବୋହିକିରି ରାଜା ରାଜା ପୁଅମାନେ ସେମାନେ ଇନ ବୁଲୁଥିଲେ ଖେଳୁଥିଲେ ବୋଲି ଯାହା ଇନ ପୂଜକ ମହାରାଜ କହୁଥିଲେ। ଆସୁନ ଯିମା ମନ୍ଦିରକେ। ସେଇଟା ରାମ ଭଗବାନ କେ ଦର୍ଶନ କରିସାରିଲା ପରେ ଏଇଟା ଜିମା ଆସୁନ ଆର ପାଲକେ। ଏ ଜାଗାରେ ବି ଦେଖୁନ ସେଇ ସେମ୍ ଦୁଇ ସାଇଡ଼ରେ ବନ୍ଧ ଅଛି ମଝିରେ ବ୍ରିଜ ପଡ଼ିଛି ଏଇଟା ଶିବ ଭଗବାନଙ୍କର ମନ୍ଦିର ଅଛି। ଇନେ ଲେଖା ହେଇଛି ପୁରା କେତେ ମସିହାରେ ମନ୍ଦିର ନିର୍ମାଣ ହେଇଥିଲା କେନ୍ତା ନିର୍ମାଣ ହେଇଥିଲା ଏସବୁ ଜିନିଷ ଲେଖା ହେଇଛି ଏଇ ଜାଗାରେ। ଆସୁନ ଜିମା ମନ୍ଦିରକେ ଆଉ ଶିବ ଭଗବାନଙ୍କୁ ଦର୍ଶନ କରିକିରି ଆସମା। ଆପଣ ଏଇ ଜାଗାରେ ଦେଖବାକୁ ପାଉଥିବେ ବ୍ରହ୍ମାଙ୍କ ତାଙ୍କ ଟିକେ ଉପରେ ଦେଖୁନ ବହୁତ ବଢ଼ିଆ ଡିଜାଇନ ଡିଜାଇନ ହେଇକିରି ଆକୃତି ବହୁତ ବଢ଼ିଆ ପେଣ୍ଟିଂ ହେଇଛି ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର କଳାକୃତି ଏଇ ଜାଗାରେ ହେଇଛି। ଆପଣ ଦେଖବାକୁ ପାଉଥିବେ ବହୁତ ସୁନ୍ଦର ପରିବେଶ ବହୁତ ଶାନ୍ତି ବହୁତ ମନମୁଗ୍ଧ ଜାଗାଟିଏ। ଆପଣ ଚାହିଁଲେ ଏଇ ଜାଗାକେ ଆସିପାରିବେ। ଏଇଟା ମେନଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏକା ମନ୍ଦିରଟା ବେଶିକିରି ଖୋଲା ହେସି। ଆସୁନ ରିଙ୍କି ଆଉ କାଣା କାଣା ଆମକୁ ଦେଖୁଛନ୍ତି ଆସୁନ ଦେଖମା। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଦେଖିପାରିଲେ
ଆଜ୍ଞା ଡଙ୍ଗା ଓହ୍ଲା ହେଲା ଆଉ ଆମର ଶୈଳେଶ୍ୱରୀ ପ୍ୟାଲେସ୍ ଅବଧରେ ଅଳ୍ପ ବହୁତ ଟିକେ ଜାଣିପାରିଲେ। ଆପଣମାନଙ୍କୁ ଏଇ ମୋର ଭିଡ଼ିଓଟା କେନ୍ତା ଲାଗିଲା ମୋତେ କମେଣ୍ଟ କରିବେ, ନିଶ୍ଚୟ ଜଣାବେ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଦେଖା ହେମା ଏନ୍ତା ଗୋଟେ ଆଗାମୀ ନେକ୍ସଟ ଭିଡ଼ିଓରେ, ସେତେବେଳେ ତ ଭଲସେ ଥିବେ, ସୁରକ୍ଷିତ ଥିବେ ଆଉ ନିଜ ଧ୍ୟାନ ରଖିବେ। ଦେଖା ହେମା ଗୋଟେ ନେଖାମି ଗୋଟେ ଭଲ ଭିଡ଼ିଓରେ ସେତେବେଳେ ତ। ଆଇ ନମସ୍କାର, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ।